ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ମୋର ନମସ୍କାର। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ଜହନ 15:5ରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଦ୍ରାକ୍ଷଲତା ଆଉ ତୁମ୍ଭେମାନେ ଶାଖା ଅଟ। ଯିଏ ମୋ ଠାରେ ରୁହେ ଆଉ ମୁଁ ଯାହାଠାରେ ରୁହେ ସେ ପ୍ରଚୁର ଫଳ ଫଳେ। ଆମକୁ ପ୍ରଭୁ ଯୀଶୁଙ୍କ ଠାରେ ରହିବାର ଅଛି। ସବୁଦିନ ଆମକୁ ପ୍ରାର୍ଥନା ଜୀବନ କାଟିବାର ଅଛି। ସବୁଦିନ ଆମକୁ ଈଶ୍ୱରଙ୍କ ଶରଣକୁ ଆସିବାର ଅଛି। ତାହେଲେ ପରମେଶ୍ୱରଙ୍କ ଦୃଷ୍ଟି ସବୁବେଳେ ଆମ ଉପରେ ରହିବ। ତା ସହିତ ଆମକୁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଭଜନ କରିବାର ଅଛି। ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଦ୍ୱାରା ବଞ୍ଚେ। ଆମକୁ ସବୁଦିନ ଈଶ୍ୱରଙ୍କ ବାକ୍ୟକୁ ଭଜନ କରିବାର ଅଛି। ତା ସହିତ ବିଶ୍ରାମ ବାରକୁ ଆମକୁ ପବିତ୍ର ରୂପେ ମାନ୍ୟ କରିବାର ଅଛି। ସବୁ ରବିବାର ଆମକୁ ମଣ୍ଡଳୀକୁ ଯିବାର ଅଛି। ତାହେଲେ ପ୍ରଭୁଙ୍କ ସହିତ ଆମେ ଲାଗି ରହିବା ଆଉ ପ୍ରଚୁର ଆଶୀର୍ବାଦ ପାଇବା। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।